ରାତି ଅଧରେ ନଦୀ ବନ୍ଧ ହାଣିଲେ, ଠିକା କାମ ପାଇଁ ଭୁଲିଗଲେ ମାନବିକତା, ଆଉ ନିଜର ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ପକାଇଲେ ହଇରାଣରେ, ଆଉ ସୃଷ୍ଟି ହେଲା ମନୁଷ୍ୟକୃତ ଘାଇ। ପୁଣି ବିବାଦରେ ଯାଜପୁର ଜିଲ୍ଲା। ଏଥର ଚର୍ଚ୍ଚାକୁ ଆସିଛି ଦଶରଥପୁର ବ୍ଲକ। ଜିଲ୍ଲାର ଦୁଦୁରା ଅଣ୍ଟା ପଞ୍ଚାୟତର ବୈତରଣୀର ଶାଖା ନଦୀ କାଳୀ ନଦୀ ବନ୍ଧକୁ ଦୁର୍ବୃତ୍ତମାନେ ହାଣି ଦେଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ନଜର ପକାନ୍ତୁ ନଦୀ ବନ୍ଧ ଉପରେ କେମିତି ପଡ଼ିଛି ବାଲି ବସ୍ତା, ଆଉ ଲୋକଙ୍କ ଅଭିଯୋଗ ଠିକା କାମ ପାଇଁ ଦୁର୍ବୃତ୍ତମାନେ ଜେସିବି ଲଗାଇ ଭାଙ୍ଗିଛନ୍ତି ବନ୍ଧ। ଦୀର୍ଘ ତିନି ଚାରି ବର୍ଷ ହେଲା ଏମାନେ ସେଇ ଟାଇପ୍ରେ କରୁଛନ୍ତି ଯେ ହେଉଛି ଆମେ ପୋତି ଦେବା, ଠିକ ପାଣି ଆସିବା ପୂର୍ବରୁ ସେ ବଲାକୁ ହାଣିକି ନିଜେ ଭାଗ କରିକି ନେଇଯିବା, ଏବଂ ହେଉଛି ତାକୁ ଫେରେ କୋଦାଳରେ ଖେଳେଇଦେବା। ଏଇଟା ହେଉଛି ଆଙ୍କର ମନୁଷ୍ୟକୃତି ଘାଇ, ମନକୁ ମନ ହେଇନି ଏବଂ କରାଯାଏ। ଯାହା ଏଇଠିକାର ପ୍ରଶାସନ ଏବଂ ହେଉଛି ଆପଣଙ୍କର ଲୋକାଲ ବିଧାୟକ ଅଛନ୍ତି ତା ଦେହରେ ସମ୍ପୃକ୍ତ, ଆଉ କ'ଣ ବିଧାୟକ ପାଣି ନ ଆସିବା ପୂର୍ବରୁ ଆସିକି ଲୋକଙ୍କୁ ଡାକିକି ଏଇଭଳିଆ ବେପାର ବାଲି ବସ୍ତା ବାନ୍ଧ, ଆମକୁ ଏ କର ବାଲି ବସ୍ତା ଦିଅ, ଆଉ ପୋଷା କଣ୍ଟ୍ରାକ୍ଟର କିଛି ଏଠି ବି ପଶୁପାଳିତ ହେଉଛନ୍ତି ଯେ କି ଦୀର୍ଘ ଦିନ ହେଲା ସେମାନଙ୍କର ପଇସା ରୋଜଗାର କରିବାର ଖଇଁଚି ବସେଇଛନ୍ତି ଏଇଠି। ଏଇ ଜାଗା ଉପରେ ପର୍ଟିକୁଲାର ଖଇଁଚି ବସା ହେଇଛି, ଆସୁଛନ୍ତି ପାଞ୍ଚ ବର୍ଷ ହେଲା ସେ ବଲାକୁ ପୋତୁଛନ୍ତି, ପୁଣି ସେ ବଲାକୁ ଉପାଡ଼ି ନେଇ ଯାଉଛନ୍ତି, ଉପାଡ଼ି ନେଇକି ତାଙ୍କର ପୁଣି ଭାଗ କରି ନେଇ ଯାଉଛନ୍ତି, ପୁଣି ଯେତେବେଳେ ପାଣି ଆସୁଛି ପୁଣି ତା ଭାଙ୍ଗି ଦେଉଛନ୍ତି ଘାଇକି ନିଜେ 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 କରୁ। ବବି ଦେଶ ବି ଘାଇ କରଉଛି, ପନ୍ଦର ବର୍ଷ ହେଲା ଆମର ସିଏ ହେଲାଣି ML। ଏଇଠିକା ଲୋକଙ୍କୁ ମତେ ସେ କରୁଛି, ସେ ନିଜେ ଆସିକି ପୁଲ ଉପରେ ବସୁଛି, ତା ଅର୍ଥ କ'ଣ? ସେ କହୁଛି ମୁଁ କଣ୍ଟପଡ଼ାକୁ ବଞ୍ଚେମି, କଣ୍ଟପଡ଼ାକୁ ବଞ୍ଚେଇବା କଥା ମାନେ ମିଛ, କଣ୍ଟପଡ଼ାକୁ ମାରୁଛି। ମାନେ ଆମେ ଖଟିଖିଆ ଲୋକ, ଚାଷ କଲେ ଆମେ କ'ଣ ଖାଇବୁ? ଆମର କାଳିଆ ଯୋଜନା କି ବଳିଆ ଯୋଜନା କିଛି ଆମେ ଟଙ୍କାଟେ ପାଉନୁ, କିନ୍ତୁ ଆମେ ଚାଷ ଖଟି ଖାଇଲେ ସୁଦ୍ଧା କିନ୍ତୁ ଟଙ୍କାଟେ ପାଉନୁ, କିନ୍ତୁ ଆମକୁ ମାରିଦେଉଛି। ସତ ହୋଇଥିଲେ ସାଂଘାତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାରେ ବାରମ୍ବାର ଏପରି ଘଟଣା ଘଟିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଶୁଣନ୍ତୁ ଭାଇରାଲ ହେଉଥିବା ଏହି ଅଡିଓକୁ। କେମିତି ନଦୀ ବନ୍ଧ ହଣାଯିବା ପରେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ପ୍ରତିକ୍ରିୟା, ଏପରିକି ଏହି ଅଡିଓରୁ ସ୍ପଷ୍ଟ ଭାବେ ବାରି ହେଉଛି ଯେ ଠିକା କାମକୁ ନେଇ ଏହି ନଦୀ ବନ୍ଧକୁ ହଣାଯାଇଛି। ମୁଁ ଆସିଥିଲି ଏଇ ବନ୍ଧ ଦେଖିବା ପାଇଁ, ଦେଖାହେଲେ ନା ମୁଁ ଜାଣିନି କୋଉଠି କଣ ପକଉଛନ୍ତି, ମୁଁ ଜାଣିନି। ତମେ ଦେଖିବ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁନି, ଡାକି କହିବି କିଏ କହିଛି, ମୁଁ କାହାକୁ ମାନିବିନି। ମୋ ପଞ୍ଚାୟତର ମୋ ଲୋକ କାମ କରିବେ, ଦଶ ହଜାର ପଞ୍ଚାୟତ ଲୋକ ମୁଁ କାମ କରିଦେବି। ଠିକ ଅଛି, ଠିକ ଅଛି। କଣ୍ଡିଆର ପାଣି ନାହିଁ, କଣ୍ଡିଆର ପାଣି ନାହିଁ, କଣ ପାଇଁ ବାଲି ବସ୍ତା? ଦଶରଥପୁରର ଏହି ସ୍ଥାନ ବନ୍ୟା ଆସିଲେ ବାରମ୍ବାର ହୁଏ ଘାଇ, ହେଲେ ଏଯାଏଁ ଏ ସମସ୍ୟାର ସମାଧାନ କରିପାରି ନାହିଁ ଜିଲ୍ଲା ପ୍ରଶାସନ, ଆଉ ସେହି ସ୍ଥାନରେ ପୁଣି ଥରେ ଏପରି ଘଟଣା ଘଟିବାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଉତ୍ତେଜନା। ଆଉ ଏହି ଘଟଣା ପରେ ଆକ୍ସନ ନେବ କି ଜିଲ୍ଲା ପ୍ରଶାସନ? ଯେଉଁ ଦୁର୍ବୃତ୍ତମାନେ ନଦୀବନ୍ଧ ହାଣିଥିଲେ ସେମାନଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।